ହାଇ ଫ୍ରେଣ୍ଡସ୍, ତ ଆପଣମାନେ ନିହାତି ଭାବେ ସସ୍ପେନ୍ସରେ ଥିବେ। ବର୍ତ୍ତମାନ ମୁଁ ଆପଣଙ୍କ ସସ୍ପେନ୍ସ କ୍ଲିଅର୍ କରିଦେବି। ତ ଏଇ ଘଡ଼ି ଅନ୍ଧକାର ରାତିରେ ମୋ ଶାଶୁ ହାତରେ ବାଡ଼ି ଧରି କେଉଁଠାକୁ ଗମନ କରୁଛନ୍ତି? ଆଜ୍ଞା ହଁ, ଆଜି ଯେହେତୁ ବର୍ଷା ହେଇଥିଲା, ତ ଶୁଣିବାକୁ ମିଳିଲା ପୋଖରୀରେ କେଉଁ ମାଛ ସବୁ ବାହାରି ଆସିଛନ୍ତି। ତ ଶୁଖିଲାରେ ମାଛ ଧରିବା ପାଇଁ ଆମେ ଦୁଇ ଜଣ ବାହାରିଗଲୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି ମାଛ ଧରିବା ପାଇଁ, କିନ୍ତୁ କେଉଁ ମାଛ ଦେଖି ମୋତେ ବହୁତ ଭୟ ଲାଗିଲା। ମୁଁ ଲାଇଟ୍ ଦେଖିଲି, ମୋ ଶାଶୁ ତାଙ୍କର ମାଛ ଧରିଲେ। କିନ୍ତୁ ଗୋଟିଏ କଥା ଦେଖି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମାଛ ମାନେ ରୋଡ଼ରେ ଏତେ ଶାନ୍ତି ନିଦ୍ରାରେ ଶୟନ କରୁଛନ୍ତି, ଧରିବା ପାଇଁ ବହୁତ ମଜା ଲାଗିଲା। ଆଜି ରାତିକ ମଧ୍ୟରେ ଆମର ବହୁତ ସାରା ମାଛ ଧରାଗଲା। ଯେହେତୁ ଆମର ହାଣ୍ଡିରେ ଜିଆ ହେଇକି ରଖା ହେଲା, ବାର ଅନୁଯାୟୀ ଆମର ଖିଆ ହେବ। ତ ମାଛ ଦେଖି ଆପଣମାନେ ନିହାତି ଜାଣିପାରୁଥିବେ ଏହା କେଉଁ ମାଛ। ମୋ ମତରେ ଦେଶୀ ମାଛ ଦେହ ପାଇଁ ବହୁତ ହିତକାରକ। ପ୍ରାୟତଃ ଭଲ ପାଆନ୍ତି, କେତେ ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ତ ସକାଳୁ କଉ ମାଛ ନେଇକି ବାହାରିଗଲି, ଆଳୁ ଆମ୍ବୁଲ ଦେଇକି ଚୁଡ଼ଚୁଡ଼ା କରିବି। ଯିଏ ତ ଖାଇଥିବ ଟେଷ୍ଟ ତ ନିହାତି ଭାବେ ଜାଣିଥିବ। ମୋତେ ତ ମାଛ ବାଛି ଆସିନି। ଆଜ୍ଞା ହଁ, ମାଛ ବାଛି ଆସେ, କିନ୍ତୁ କଉ ମାଛ ମୋତେ ଭାରି ଭୟ ଲାଗେ ତା କଣ୍ଟା ଦେଖିକି। ତ ମୋ ଶାଶୁଙ୍କୁ ନେଇ ଧରେଇଦେଲି ମାଛ ବାଛିବା ପାଇଁ। ତ ମୋତେ କେବଳ ଗୋଟିଏ ଜିନିଷ ଆସେ, ସେ ହେଉଛି ଖାଇବା।